ପରଲୋକ ପରେ ପ୍ରୟାଗରେ କାହିଁକି ହିନ୍ଦୁମାନେ ତାଙ୍କର ଅସ୍ଥିକୁ ବିସର୍ଜନ କରିଥାନ୍ତି? ମଣିଷର ଅନ୍ତିମ ଦାହ ସଂସ୍କାର ପରେ ତାର ଶରୀରର କିଛି ଅସ୍ଥି ରହିଯାଏ। ସେଇ ଅସ୍ଥିକୁ ସଂଗ୍ରହ କରି ଘରେ ସଂଗ୍ରହ କରିଥାନ୍ତି ଏବଂ ତାକୁ ନେଇ ପ୍ରତ୍ୟେକ ହିନ୍ଦୁ ଇଚ୍ଛା କରିଥାନ୍ତି ତାଙ୍କ ପୂର୍ବପୁରୁଷଙ୍କର ସେଇ ଅସ୍ଥିକୁ ପ୍ରୟାଗରେ ବିସର୍ଜନ କରିବା ପାଇଁ। ତେବେ ଏହା କାହିଁକି କରନ୍ତି? ଗରୁଡ଼ ପୁରାଣ ଅନୁଯାୟୀ ଯଦି ଗଙ୍ଗାରେ କାହାର ଅସ୍ଥିକୁ ବିସର୍ଜନ କରାଯାଏ, ସେ ଅସ୍ଥି ସେଇ ବ୍ୟକ୍ତି ନାରାୟଣଙ୍କ ପାଦପଦ୍ମରେ ଯାଇ ସ୍ଥାନ ପାଏ ଓ ତାପରେ ସେ ମୋକ୍ଷ ପ୍ରାପ୍ତି ହୋଇଯାଏ। ଏ ବିଶ୍ୱାସ ହିନ୍ଦୁମାନଙ୍କର ରହିଛି। କେବଳ ସେତିକି ନୁହେଁ, ଯଦି ଗଙ୍ଗା ସହିତ ଯେଉଁଠାରେ ପୁଣ୍ୟ ଯମୁନା ଓ ସରସ୍ୱତୀ ନଦୀର ମିଳନ ସ୍ଥଳ ହୋଇଛି, ସେହି ପ୍ରୟାଗଠାରେ ଯଦି ଅସ୍ଥି ବିସର୍ଜନ କରାଯାଏ, ତାହେଲେ ତାର ଫଳ ଆହୁରି ମାତ୍ରାରେ ମିଳିଥାଏ ବୋଲି ହିନ୍ଦୁମାନଙ୍କର ବିଶ୍ୱାସ ଅଛି। ତେବେ ଗଙ୍ଗା କିଏ, କାହିଁକି ଏତେ ବିଶ୍ୱାସ ଅଛି? ଗଙ୍ଗା ନଦୀ ପୁରାଣ ଅନୁଯାୟୀ ବିଷ୍ଣୁଙ୍କ ପାଦରୁ ଉତ୍ପତ୍ତି, ଯାହାକୁ ସିଧାସଳଖ ଯଦି ବିଷ୍ଣୁ ଛାଡ଼ି ଦେଇଥାନ୍ତେ ତାହେଲେ ଧରଣୀରେ ତାର ବହୁତ କ୍ଷତି ହୋଇଥାନ୍ତା। ତେଣୁ ସେ ତାକୁ ପ୍ରଥମେ ଶିବଙ୍କ ଜଟାରେ ଛାଡ଼ିଥିଲେ ଏବଂ ଶିବଙ୍କ ଜଟାରୁ ଧରଣୀକୁ ଆସିଥିଲା। ଭଗୀରଥ ତାଙ୍କ ପୂର୍ବପୁରୁଷ ଅଭିଶାପ ଯୋଗୁଁ ପଡ଼ି ରହିଥିଲେ। ତାଙ୍କ ମୁକ୍ତି ପାଇଁ ଭଗୀରଥ ତପସ୍ୟା କଲେ ଏବଂ ଶେଷରେ ବିଷ୍ଣୁଙ୍କୁ ପ୍ରୀତ କରି ଗଙ୍ଗାକୁ ମାଗିଥିଲେ ଏବଂ ତାପରେ ଗଙ୍ଗା ଧରଣୀ ବକ୍ଷକୁ ଆସି ସମସ୍ତଙ୍କୁ ମୋକ୍ଷ ଦେଇଥିଲେ, ସମସ୍ତଙ୍କ ଆତ୍ମାକୁ ମୁକ୍ତି ଦେଇଥିଲେ, ସେ ବିଶ୍ୱାସ ଅଛି। କେବଳ ସେତିକି ନୁହେଁ, ଗଙ୍ଗା ନଦୀର ଏତେ ଶକ୍ତି ଅଛି ଯେ ଯମୁନା ନଦୀର ବିଭିନ୍ନ ଦୂଷିତ ଜଳକୁ ମଧ୍ୟ ପ୍ରୟାଗରେ ଯେତେବେଳେ ମିଳନ ହୁଏ ତାକୁ ସେ ଶୁଦ୍ଧି କରିଦିଏ, ତାର ଜୀବାଣୁକୁ ନଷ୍ଟ କରିଦିଏ। ବୈଜ୍ଞାନିକ ଏ ନିକଟରେ କୁମ୍ଭମେଳାରେ 60 କୋଟି ଲୋକ କୁମ୍ଭମେଳାରେ ବୁଡ଼ ପକାଇବା ସତ୍ତ୍ୱେ କିଛି ଲୋକ ଆଶଙ୍କା କରୁଥିଲେ ଯେ ଗଙ୍ଗା ନଦୀର ଜଳ ଦୂଷିତ ହୋଇଯିବ ଏବଂ ଏହା ଲୋକଙ୍କ ପାଇଁ କ୍ଷତିକାରକ ହେବ, ମାତ୍ର ସେମିତି କିଛି ହେଲା ନାହିଁ। 60 କୋଟି ଲୋକ ବୁଡ଼ ପକାଇବା ପରେ ମଧ୍ୟ ସଙ୍ଗମରେ ଗଙ୍ଗାର ଜଳ ସେମିତି ପବିତ୍ର ଏବଂ ଅକ୍ଷୁଣ୍ଣ ଥିଲା। ପରୀକ୍ଷା କରି ଦେଖାଗଲା ଯେ ଗଙ୍ଗା ଜଳରେ ଏମିତି ଏକ ଶକ୍ତି ଅଛି ଯାହାକି ଜୀବାଣୁକୁ, କ୍ଷତିକାରକ ଜୀବାଣୁକୁ ନଷ୍ଟ କରିଦେଇଥାଏ ଏବଂ ସେଥିଯୋଗୁଁ ଲୋକଙ୍କୁ ଆଦୌ କିଛି କ୍ଷତି ହୁଏ ନାହିଁ। ଆଜି ମଧ୍ୟ ବୈଜ୍ଞାନିକମାନଙ୍କର ସେହି କଥା ବା ସେହି ପରୀକ୍ଷା କରିବା ପରେ ପୁରାଣର ସେହି ଅଦ୍ଭୁତ ଲୀଳାରେ ବିମୋହିତ ହୋଇଯାଇଛନ୍ତି।